ଆଦିବାସୀର ଟନେଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟନେଲ ଭିତରେ 8 ଦିନ ବିତିଗଲାଣି ଶ୍ରମିକମାନଙ୍କର। କିଭଳି ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ ତାକୁ ନେଇ ସମସ୍ତେ ଚିନ୍ତିତ। ଏହା ପାଇଁ ସ୍ୱିଜରଲ୍ୟାଣ୍ଡ ଏବଂ ଆମେରିକା ପରି ଦେଶର ଟନେଲ ଏକ୍ସପର୍ଟମାନଙ୍କଠୁ ମତ ନିଆଯାଉଛି। ରେସ୍କ୍ୟୁ ଅପରେସନ ପାଇଁ 6 ପ୍ରକାରର ପ୍ଲାନ୍ ତିଆରି କରି ପୁଣି ଥରେ ପାହାଡ଼ରେ ଡ୍ରେଲିଂ ଆରମ୍ଭ କରିଦିଆଯାଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉତ୍ତରାଖଣ୍ଡରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସେ କହିଥିଲେ ଯେ ଯଦି ଆଗର ମେସିନ୍ ସଠିକ୍ ଭାବରେ କାମ କରେ ତେବେ ଆମେ ଶୀଘ୍ର ପୀଡ଼ିତଙ୍କ ନିକଟରେ ପହଞ୍ଚିପାରିବା। ଯଥାଶୀଘ୍ର ସେମାନଙ୍କୁ ବାହାର କରିବା ଉତ୍ତରାଖଣ୍ଡ ସରକାର ଏବଂ ଭାରତ ସରକାରଙ୍କ ପ୍ରାଥମିକତା। ଏହି ପରିପ୍ରେକ୍ଷୀରେ ଆମେ ଅଧିକାରୀଙ୍କ ସହ 2 ଘଣ୍ଟିଆ ବୈଠକ ମଧ୍ୟ କରିଛୁ। ଆମେ 6ଟି ଅପସନ୍ ଉପରେ କାମ କରୁଛୁ। ଭାରତ ସରକାରଙ୍କ ବିଭିନ୍ନ ଏଜେନ୍ସି ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏ ବିଷୟକୁ ପିଏମ୍ରୁ ବିଶେଷ ଧ୍ୟାନ ଦିଆଯାଉଛି। ଟନେଲ ବିଶେଷଜ୍ଞ ଏବଂ ବିଆର୍ଓ ଅଧିକାରୀଙ୍କୁ ମଧ୍ୟ ଡକାଯାଇଛି। ଆମର ପ୍ରଥମ ପ୍ରାଥମିକତା ହେଉଛି ସମସ୍ତଙ୍କ ଜୀବନ ବଞ୍ଚାଇବା। ପୀଡ଼ିତମାନଙ୍କୁ ଖାଦ୍ୟ, ମେଡିସିନ୍ ଏବଂ ଅମ୍ଳଜାନ ଯୋଗାଇବା ପାଇଁ କହିଛନ୍ତି ନୀତିନ ଗଡ଼କରୀ। ଉତ୍ତରାଖଣ୍ଡ ଉତ୍ତରକାଶୀର ସିଲକେରୀ ଟନେଲ ଦୁର୍ଘଟଣାର 8 ଦିନ ବିତିଗଲାଣି। ଟନେଲରେ ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହା ସହିତ ଟନେଲରେ ପାଇପ୍ଲାଇନ୍ ଲଗାଇବା କାମ ମଧ୍ୟ ବନ୍ଦ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ଆଗର ମେସିନ୍ର ବେୟରିଂ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ମେସିନ୍ ପାଇପ୍କୁ ପୁଷ୍ କରିବାକୁ ସକ୍ଷମ ହେଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଟନେଲ ଭିତରେ ମାତ୍ର 22 ମିଟର ଖନନ କରାଯାଇଛି। ଡ୍ରିଲିଂ ପରେ ଟନେଲରେ 5ଟି ପାଇପ୍ ଭର୍ତ୍ତି କରାଯାଇଛି। ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।